ଆଇନରେ କ'ଣ କହୁଛି, ଉଦୁଲିଆ ସିଷ୍ଟମ ଭ୍ୟାଲିଡ୍ କେତେବେଳେ ହେବ? ସେଇଟା ଯଦି ମେଜର ହେଇଥିବେ, 18 ବର୍ଷରୁ ଏବୋଭ୍ ହେଇଥିବେ, ସେଇଟା ଭ୍ୟାଲିଡ୍ କଷ୍ଟମ। କିନ୍ତୁ ଛୋଟ ଛୁଆ କ୍ଷେତ୍ରରେ ଯଦି 18 ବର୍ଷରୁ କମ୍ ଉଦୁଲିଆ ଗଲେ ବି ସେଇଟା ହେଉଛି ଗୋଟେ ଅଫେନ୍ସ। ତ ସେଇଟା କିଡ଼ନାପିଂ, ଡିଫରେଣ୍ଟ ସେକ୍ସନ୍ସ ଆଟ୍ରାକ୍ଟ କରିବ। ତ ତାକୁ ମାନେ ଆମେ ପନିସମେଣ୍ଟ ଦେବାର ଅଛି କିମ୍ବା ଚାଇଲ୍ଡର ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ ସମସ୍ତଙ୍କର ରୋଲ୍ ରହିଛି। ଫାଷ୍ଟ ହେଲା ଇନଭେଷ୍ଟିଗେଟିଂ, ଏଫଆଇଆର୍ ଦେଲା ପରେ ଇନଭେଷ୍ଟିଗେଟିଂ ଅଫିସର ପୋଲିସର ରୋଲ୍ ରହିଲା। ତ ସେମାନେ କେମିତି ମାନେ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ମଧ୍ୟ ଆମେ ଛୋଟ ପିଲାମାନଙ୍କ ବିରୁଦ୍ଧରେ ଯେଉଁ କେସ୍ ମାନେ ହେଉଛି, ତ ସେଇ କେସେସରେ ବହୁତ ମାନେ କସିୟସ୍ ହେଇକି କାମ କରିବାକୁ ପଡ଼ିବ, ଗୋଟେ କଥା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍, ଟ୍ରାଏଲ୍, କୌଣସି ପ୍ରୋସିଜରରେ ଆମେ ପିଲାମାନଙ୍କର ନାଁ ହଉ କିମ୍ବା ତାଙ୍କର ଆଇଡେଣ୍ଟିଟି, ପ୍ୟାରେଣ୍ଟସ୍ ଆଇଡେଣ୍ଟିଟି କିମ୍ବା ତାଙ୍କ ସେ କେଉଁ ସ୍କୁଲରେ ପଢ଼ୁଛି, ସବୁ ଯାକ ସେଇଟା ହେଉଛି କନଫିଡେନ୍ସିଆଲ ଆମକୁ ରଖିବାକୁ ପଡ଼ିବ। ସେଇଟା ଯଦି ଆମେ ଡିସକ୍ଲୋଜ୍ କରିଦେଲୁ, that is also one type of offence ହେଲା। ତ ତାକୁ ପରେ ଆପଣ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ କଲା ବେଳକୁ ସେ କ'ଣ କରିବେ? ସିଭିଲ୍ ଡ୍ରେସ୍ରେ ଯିବେ। ତାପରେ ଭିକ୍ଟିମ୍ ଯଦି ଛୁଆଟା ଯେତେବେଳେ ଫିଲ୍ କରୁଛି, ମାନେ ଏନକ୍ୱାରି କେତେବେଳେ କରିବେ କି ତାର ଷ୍ଟେଟମେଣ୍ଟ କେତେ କେଉଁଠି ରେକର୍ଡ଼ କରିବେ? ତାଙ୍କର ପ୍ୟାରେଣ୍ଟସ୍ ସାମ୍ନାରେ ରେକର୍ଡ଼ କରିବେ। ତାପରେ ସେ ଯେଉଁଠି ଫିଲ୍ କରୁଛି କମ୍ଫର୍ଟେବଲ୍, ସେଇଠି ରେକର୍ଡ଼ କରିବେ। ତାପରେ ସିଭିଲ୍ ଡ୍ରେସ୍ରେ ରହିବେ। ଏଇ ସବୁ ଯାକ ପ୍ରୋସିଜର। ତାପରେ ଏବେ ଦେଖନ୍ତୁ, ଆମର ସିଷ୍ଟମ ଏମିତି ଚେଞ୍ଜ ହେଇଗଲା। ଆମର VWDC scheme ଗୋଟେ ଆସିଲା, ମାନେ ଭଲରେନେବୁଲ୍ ୱିଟନେସ୍ ଡିପୋଜିସନ୍ ସ୍କିମ୍ ଗୋଟେ। ସେଠି କ'ଣ ହେଉଛି, ଗୋଟେ ଭିକ୍ଟିମ୍ ଯେତେବେଳେ ତାର ସାକ୍ଷୀ ଦେଉଛି, ଛୋଟ ଛୁଆଟା, ତ ସିଏ ଏକ୍ୟୁଜଡ଼କୁ ଦେଖିପାରିବ ନାହିଁ। ଯଦି ଏକ୍ୟୁଜଡ଼କୁ ଦେଖିବ, ସେ କ'ଣ ସାକ୍ଷୀ ଦେଇପାରିବ କି? ଦେଇପାରିବ ନାହିଁ। ତ ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମର ଡିଫରେଣ୍ଟ ଇଏ ଯାକ ଅଛି। ତାର ଭିଡ଼ିଓରେ ରେକର୍ଡ଼ିଂ ହେବ, ଏକ୍ୟୁଜଡ଼କୁ ଅଲଗା ରଖାହେବ, ତାପରେ ଚାଇଲ୍ଡ ଫ୍ରେଣ୍ଡଲି ଟେକ୍ନିକ୍ ୟୁଜ୍ ହେବ। ତାର ଯେତେବେଳେ ମାନେ ଷ୍ଟେଟମେଣ୍ଟ ରେକର୍ଡ଼ ହେବ, ତାପରେ ତାର କାଉନସିଲିଂ ହେବ, ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେବ, ଚାଇଲ୍ଡ ୱେଲଫେୟାର କମିଟିରେ ତାର ରିହାବିଲିଟେସନ୍ ପାଇଁ ଏଇସବୁ। ତାପରେ ମେଡ଼ିକାଲ ଅଫିସର ବି ଯେତେବେଳେ ଏକ୍ଜାମିନ୍ କରିବେ, ସେ କେଉଁ କେଉଁ ପ୍ରୋସିଜର ଫଲୋ କରିବେ, ସବୁ ଆକ୍ଟରେ ଅଛି।